ଦେଶରେ କରୋନାର ଲମ୍ବଡିଆ। 5 ମାସ ପରେ ପୁଣି 50,000 ଟପିଲା ଦୈନିକ କୋଭିଡ ସଂକ୍ରମଣ। 24 ଘଣ୍ଟାରେ 53,476 ନୂଆ ପଜିଟିଭ ଚିହ୍ନଟ। 251 ଆକ୍ରାନ୍ତଙ୍କ ମୃତ୍ୟୁ। ସେପଟେ ବିଦେଶକୁ କୋଭିଡ ଟିକା ପ୍ରଦାନ ସାମୟିକ ସ୍ଥଗିତ। ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ ଯୁବ ଆକ୍ରୋଶ ସମାବେଶ। ସମାବେଶରେ ଯୋଗ ଦେଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ସମସ୍ତ ଜିଲ୍ଲାର କଂଗ୍ରେସ ସଭାପତି। ଶିକ୍ଷାନୁଷ୍ଠାନକୁ ଘାରୁଛି କରୋନା ଚିନ୍ତା। ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ 1ର ଜଣେ ଛାତ୍ର କରୋନା ପଜିଟିଭ, ଭାଇସ୍ ପ୍ରିନ୍ସିପାଲଙ୍କ ସୂଚନା। ବିଏମ୍ସି ପକ୍ଷରୁ ଆରମ୍ଭ ହେଲା ଛାତ୍ରଛାତ୍ରୀଙ୍କ ନମୁନା ପରୀକ୍ଷା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଗୋଟିଏ ଗାଁରେ 29 ପଜିଟିଭ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ଆଜି ଆକ୍ରାନ୍ତଙ୍କର ହେବ ଆର୍ଟିପିସିଆର୍ ଟେଷ୍ଟ। ଗାଁର ସବୁ ଲୋକଙ୍କର ସାମ୍ପଲ ଟେଷ୍ଟ କରିବାକୁ ନିଷ୍ପତ୍ତି। ସେପଟେ ନବରଙ୍ଗପୁରରେ ଆଜିଠାରୁ ନାଇଟ୍ କର୍ଫ୍ୟୁ, ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ କଟକଣା। ପଶ୍ଚିମବଙ୍ଗ ଓ ଆସାମରେ ଆଜି ସରୁଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନୀ ପ୍ରଚାର। ଶେଷ ଦିନରେ ନେତାଙ୍କ ଜୋରଦାର କ୍ୟାମ୍ପେନ୍। ପଶ୍ଚିମବଙ୍ଗର 30 ଏବଂ ଆସାମର 47 ଆସନରେ 27 ହେବ ମତଦାନ। ଟ୍ରେନ୍ ଧକ୍କାରୁ ହାତୀଙ୍କୁ ରକ୍ଷା କରିବ ସ୍ୱତନ୍ତ୍ର ଡିଭାଇସ୍। ଦୁର୍ଘଟଣା ପୂର୍ବରୁ ରେଳ ବିଭାଗକୁ ଦେବ ସୂଚନା। ହାତୀ ଘଉଡ଼ାଇବାକୁ ବାଜିଲା ବଜର। ସେଞ୍ଚୁରିଆନ୍ ଛାତ୍ରଛାତ୍ରୀଙ୍କ ଉଦ୍ୟମକୁ ମିଳିଛି କେନ୍ଦ୍ର ସରକାରଙ୍କ ପେଟେଣ୍ଟ ମାନ୍ୟତା।